କୁତ୍ରା ତଥା ଆଖପାଖ ଗ୍ରାମବାସୀ ସବୁଦିନ ପରି ଶାନ୍ତ ପରିବେଶ ମଧ୍ୟରେ ନିଜ ନିଜର ଦୈନନ୍ଦିନର ଯାବତୀୟ ସାମଗ୍ରୀ କିଣାକଟା ଏବଂ ବ୍ୟବସାୟୀ ନିଜର ବ୍ୟବସାୟ କରୁଥିବା ସମୟରେ ଅପରାହ୍ନରେ ଏକ ପିକଅପ୍ ଭ୍ୟାନ୍ ଓଲଟି ଅଶାନ୍ତ ପରିବେଶ ସୃଷ୍ଟି କରିଥିଲା। ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ବିଜୁ ରାଜ୍ୟ ରାଜପଥ ତହସିଲ କାର୍ଯ୍ୟାଳୟ ଛକରୁ ଖତକୁଳଭାଲକୁ ସଂଯୋଗ କରୁଥିବା ଜନଗହଳିପୂର୍ଣ୍ଣ ରାସ୍ତାରେ ଓଲଟିଲା ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। 8ଟି ବଳଦ ଆହତ। ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର ଜନସାଧାରଣ ରାସ୍ତା ଜାମ୍ କରି ପ୍ରତିବାଦ ଜଣାଇଲେ। ସୂଚନା ମୁତାବକ ଗତକାଲି ଅପରାହ୍ନ ସମୟରେ ବଡ଼ଗାଁପଟୁ ଓଡି 167814 ପିକଅପ୍ ଭ୍ୟାନ୍ରେ ବେଆଇନ ଗୋରୁ ଚାଲାଣ ସମୟରେ ଗାଡ଼ିର ଡ୍ରାଇଭର ବେପରୁଆ ଦ୍ରୁତ ଗତିରେ ଗାଡ଼ି ଚଳାଇବାରୁ ଗାଡ଼ିର ଟାୟାର ଫାଟିଯିବା ସତ୍ତ୍ୱେ କୁତ୍ରା ତହସିଲ କାର୍ଯ୍ୟାଳୟ ଛକରୁ ଖତକୁଳଭାଲକୁ ଯାଉଥିବା ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ବୁଲେଇ ଦେବା ଫଳରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତା କଡ଼ରେ ଓଲଟି ପଡ଼ି 8ଟି ବଳଦ ଗୁରୁତର ଆହତ ହୋଇଥିଲା। ସୌଭାଗ୍ୟବଶତଃ ଉକ୍ତ ସ୍ଥାନରେ ଜନସାଧାରଣ ନଥିବାରୁ ଏକ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଥିଲେ। ଉକ୍ତ ଘଟଣା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଜନସାଧାରଣ ବେଆଇନ ଗୋରୁ ଚାଲାଣ ବେପରୁଆ ଗାଡ଼ି ଚଳାଚଳକୁ ବିରୋଧ କରି ପ୍ରାୟ 3 ଘଣ୍ଟା ମୁଖ୍ୟ ରାସ୍ତା ଜାମ୍ ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ସୂଚନା ପାଇଁ କୁତ୍ରା ଆଇଆଇସି ଶ୍ରୀ ମନୋରଞ୍ଜନ ବିଶି ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା ଜନସାଧାରଣଙ୍କ ସହ ଆଲୋଚନା କରୁଥିବା ପରିଲକ୍ଷିତ ହୋଇଥିଲା। କୁତ୍ରା ପୋଲିସ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍ ଜବତ କରି ତଦନ୍ତ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସ୍ଥାନୀୟ ଜନସାଧାରଣ ଗାଡ଼ି ଡ୍ରାଇଭର ମାଲିକ ଏବଂ ବେଆଇନ ଗୋରୁ ଚାଳନ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜଣାଇଛନ୍ତି। ଆଇନ କାନୁନ ବଜାୟ ରଖିବା ଉଦ୍ଦେଶ୍ୟରେ ଘଟଣାସ୍ଥଳରେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।